ବିଜେପୁରରେ ବାଜି ଜିତିଲେ ରୀତା, ରେକର୍ଡ ବି କରିଛନ୍ତି ଭୋଟ ବିଜୟ ବ୍ୟବଧାନରେ ନୂଆ କୀର୍ତ୍ତିମାନ। ଓଡ଼ିଶା ବିଧାନସଭା ନିର୍ବାଚନ ଇତିହାସରେ ସବୁଠୁ ଅଧିକ ଭୋଟ ମାର୍ଜିନ୍ରେ ବିଜୟୀ ହେବାର ଗୌରବ ଅର୍ଜନ କରିଛନ୍ତି ବିଜେଡିର ରୀତା ସାହୁ। ଏଥର 97,990 ଖଣ୍ଡ ଭୋଟ ବ୍ୟବଧାନରେ ଜିତିଛନ୍ତି ବିଜେପୁର ଉପନିର୍ବାଚନ, ଯାହାକି ଏକ ରେକର୍ଡ। ପୂର୍ବରୁ ଏହି ରେକର୍ଡ ଥିଲା ବିଶ୍ୱଭୂଷଣ ହରିଚନ୍ଦନଙ୍କ ନାଁରେ। 2000 ବିଜେପି ପ୍ରାର୍ଥୀ ବିଶ୍ୱଭୂଷଣ ହରିଚନ୍ଦନ ସର୍ବାଧିକ 94,555 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ସେତେବେଳେ ବିଶ୍ୱଭୂଷଣ ପାଇଥିବା ଭୋଟ୍ଠାରୁ ରୀତା 3,435 ଖଣ୍ଡ ଭୋଟ୍ ଅଧିକ ପାଇଛନ୍ତି। 2019 ବିଧାନସଭା ନିର୍ବାଚନରେ ସର୍ବାଧିକ ଭୋଟ୍ ବ୍ୟବଧାନରେ ବିଜୟୀ ହୋଇଥିଲେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ସେ 81,430 ଖଣ୍ଡ ଭୋଟ୍ରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ ମାତ୍ ଦେଇଥିଲେ। ତେବେ ସବୁ ରେକର୍ଡକୁ ଭାଙ୍ଗି ରୀତା ନୂଆ ରେକର୍ଡ କରିଛନ୍ତି। The workers and leaders of the party who strive so hard for this election, which is an absolute record mark. ମୁଁ ବହୁତ ଖୁସି ଅଛି। ମୋର ଅଞ୍ଚଳବାସୀଙ୍କୁ ମୁଁ ଶ୍ରେୟ ଦେବି, ଆଜି ଏତେ ସଂଖ୍ୟାରେ ମୋତେ ଭୋଟ୍ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ରଖିଛନ୍ତି ମୋର ଅଞ୍ଚଳବାସୀ, ଆଉ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଶ୍ରେୟ ଦେବି। ଯାହା ମୋର ସ୍ୱାମୀଙ୍କର ଅଧୁରା ସ୍ୱପ୍ନ ରହିଯାଇଥିଲା, ଆଉ ମୋର ସ୍ୱଳ୍ପ ସମୟ ମଧ୍ୟରେ ଯେଉଁ କାମ ଗୁଡ଼ିକ ରହିଯାଇଥିଲା ମୋର ଅଞ୍ଚଳବାସୀଙ୍କର, ମୁଁ ନିଶ୍ଚିତ ଭାବରେ ତାଙ୍କ ସାଙ୍ଗରେ ରହିବି ଆଉ ମୋର ଅଞ୍ଚଳବାସୀଙ୍କର କାମ କରିବି। 2004 ବିଜେପୁରକୁ କବ୍ଜା କରିଥିଲା କଂଗ୍ରେସ। 2018 ପର୍ଯ୍ୟନ୍ତ ତିନି ଥର ଏଠାରୁ ବିଧାୟକ ହୋଇଥିଲେ ରୀତାଙ୍କ ସ୍ୱାମୀ ସୁବଳ ସାହୁ। 2018 ତାଙ୍କର ଦେହାନ୍ତ ପରେ ଉପନିର୍ବାଚନ ହୋଇଥିଲା। ରୀତାଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। ସେ ବିଜେପିର ଅଶୋକ ପାଣିଗ୍ରାହୀଙ୍କୁ 41,933 ଖଣ୍ଡ ଭୋଟ୍ ବ୍ୟବଧାନରେ ପରାସ୍ତ କରିଥିଲେ। 2018 ଉପନିର୍ବାଚନ ତୁଳନାରେ ଏଥର ରୀତାଙ୍କୁ ଅଧିକ ଭୋଟ୍ ମିଳିଛି। ଗତ ନିର୍ବାଚନରେ ବିଜେପୁରରୁ ପ୍ରାର୍ଥୀ ହୋଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେ 57,122 ଖଣ୍ଡ ଭୋଟ୍ ବ୍ୟବଧାନରେ ବିଜୟୀ ହୋଇଥିଲେ। ନବୀନ ପଟ୍ଟନାୟକ ବିଜେପୁର ଆସନ ଛାଡ଼ିବା ପରେ ଏଠାରେ ଉପନିର୍ବାଚନ ହୋଇଥିଲା। ରୀତାଙ୍କ ଉପରେ ପୁଣି ଥରେ ଭରସିଥିଲେ ବିଜେଡି ସୁପ୍ରିମୋ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।